ଶିକ୍ଷାରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ। ଦେଶରେ ଗବେଷଣା ବ୍ୟବସ୍ଥାକୁ ମଜବୁତ କରିବାକୁ ପଦକ୍ଷେପ। ଜାତୀୟ ଅନୁସନ୍ଧାନ ଫାଉଣ୍ଡେସନ ଓ ଶିକ୍ଷା ମନ୍ତ୍ରାଳୟର ନୂଆ ପ୍ରୟାସ। ଏକାଡେମୀ ଏବଂ ଶିଳ୍ପ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଯୋଜନା କରିବ। ଏନ୍ଇପି 2020 ଅଧୀନରେ ଶିକ୍ଷା ଅନୁସନ୍ଧାନ ଏବଂ ଦକ୍ଷତା ବିକାଶରେ ଆଞ୍ଚଳିକ ଭାଷାର ବ୍ୟବହାରକୁ ପ୍ରୋତ୍ସାହନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଲୋକସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ 11 ବଦଳରେ 13 ଭାଷାରେ ହେବ ନିଟ୍ ପରୀକ୍ଷା। 3ଟି ଭାଷାରେ ଚାଲିଥିବା ଜେଇ ଆଗକୁ 13ଟି ଭାଷାରେ ପରିଚାଳିତ ହେବ। ପାଇଲଟ ପ୍ରକଳ୍ପ ଆଧାରରେ 2021-22 ଏକାଡେମିକ ଅଧିବେଶନରୁ ନୂଆ ନିୟମ ଆସିପାରେ। ଏଆଇସିଟିଇରେ 8ଟି ଆଞ୍ଚଳିକ ଭାଷାରେ ବୈଷୟିକ ଶିକ୍ଷାକୁ ମିଳିପାରେ ଅନୁମୋଦନ। ସ୍ୱୟଂ ପ୍ଲାଟଫର୍ମ ଅଧୀନରେ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ରେଫରେନ୍ସ ସାମଗ୍ରୀର ଅନୁବାଦ ହେବ, ଯାହା ବିଜ୍ଞାନ, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ମାନବିକତା, ସାମାଜିକ ବିଜ୍ଞାନ, ଆଇନ, ପରିଚାଳନା ଇତ୍ୟାଦି ବିଭାଗରେ ଅନ୍ଲାଇନ୍ ପାଠ୍ୟକ୍ରମ ପ୍ରଦାନ କରୁଛି। ଉଚ୍ଚ ଶିକ୍ଷା ମେ ରିସର୍ଚ୍ଚ କି ବାରେ ମେ ଔର ସାମୂହିକ ରୂପ ମେ ଶିକ୍ଷା ରିସର୍ଚ୍ଚ ସ୍କିଲ ଡେଭଲପମେଣ୍ଟ ଔର ଉସକୋ ଲେକେ ଦେଶ କି ଆତ୍ମନିର୍ଭରତା କି ବାରେ ମେ ଏକ ମୂଲ ମୌଳିକ ପ୍ରଶ୍ନ ପୁଛା ହେ ଔର ଉସେ ଆଗେ ଯାକେ ଏନ୍ଇପି ମେ ନ୍ୟୁ ଏଜୁକେସନ୍ ପଲିସି ମେ ଜୋ ନ୍ୟାସନାଲ ରିସର୍ଚ୍ଚ ଫାଉଣ୍ଡେସନ କି ବାରେ ମେ ଘୋଷଣା କିଆ ଗିଆ ଔର ଜିସ୍କି ବାରେ ମେ ପିଛଲେ 15 ଅଗଷ୍ଟ କୋ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ନେ ଲାଲ କିଲେ କି ଭାଷଣ ମେ ବି ଉଲ୍ଲେଖ କିଆ। ସରକାର ଇସି ଉପକ୍ରମ କୋ ବନାନେ କେ ଲିଏ କଟିବଦ୍ଧ ହେ। ପ୍ରିନ୍ସିପାଲ ସାଇଣ୍ଟିଫିକ ଆଡଭାଇଜର ଔର ସମ୍ବନ୍ଧିତ ବିଭାଗଙ୍କ କୋ ଲେକେ ଗହନ ବିଚାର ବିମର୍ଶ ଜାରି ହେ। ଆଞ୍ଚଳିକ ଭାଷାରେ ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଥିବା ଅନୁଷ୍ଠାନଗୁଡ଼ିକ ପାଇଁ ଏଆଇସିଟି ହ୍ୟାଣ୍ଡବୁକ୍ ରହିଛି। ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ପାଇଁ ଇଂରାଜୀ ଭାଷାରେ ଥିବା ଅନ୍ଲାଇନ୍ ପାଠ୍ୟକ୍ରମକୁ ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ, ତାମିଲ, ଗୁଜରାଟି, କନ୍ନଡ, ମାଲାୟଲମ, ପଞ୍ଜାବୀ, ଆସାମ ଏବଂ ଓଡ଼ିଆରେ ଅନୁବାଦ କରିବାକୁ ଏଆଇସିଟି ଅନୁବାଦ ଅଟୋମେସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ବ୍ୟବହାର କରାଯିବ। ଗ୍ରାମାଞ୍ଚଳରେ ହିନ୍ଦୀରେ 1000 ପୁସ୍ତକ ପ୍ରକାଶନ ଦିଗରେ ହରିୟାଣା ସରକାର ଏବଂ ଏଆଇସିଟି ଭିତରେ ଏମ୍ଓୟୁ ଚୁକ୍ତି ହୋଇଛି। ଆଞ୍ଚଳିକ ଭାଷାରେ ବିତରଣ କରାଯାଉଥିବା ଇଞ୍ଜିନିୟରିଂରେ ପ୍ରଥମ ବର୍ଷର ଛାତ୍ରମାନଙ୍କ ପାଇଁ ବର୍ତ୍ତମାନ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ ଛାତ୍ର ଇଣ୍ଡକ୍ସନ ପ୍ରୋଗ୍ରାମ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।